ପରିବର୍ତ୍ତନ ଏକ ନିରବଚ୍ଛିନ୍ନ ଧାରା। ପରିବର୍ତ୍ତନ ଯଦି ସକାରାତ୍ମକ ହୁଏ ସାଜେ ପ୍ରଗତିର ବାର୍ତ୍ତାବହ, ଯେମିତି ମୋ ସ୍କୁଲ ଉତ୍କଳ ୟୁନିଭର୍ସିଟି ହାଇସ୍କୁଲ। ହଁ, ଇଏ ମୋ ସ୍କୁଲ ମୋ ପିଲାଦିନକୁ ସରସ, ସୁନ୍ଦର, ମଧୁର ଆଉ ମୋ ଭବିଷ୍ୟତକୁ ଉଜ୍ଜ୍ୱଳ କରିଛି ଏଇ ମୋ ସ୍କୁଲ। ମୋ ପିଲାଦିନର ସ୍ମୃତି ସବୁ ତ ଏଇ ବିଦ୍ୟାଳୟର ଶ୍ରେଣୀଗୃହ, ଖେଳ ପଡ଼ିଆ, ବଗିଚା ଭିତରେ ଆଜି ବି ସତେଜ। ଏମିତି କୁନି ପିଲାଟେ ହୋଇ ମୁଁ ବି ତ ସ୍କୁଲ ଆସିଥିଲି। ସମୟ ବଦଳିଛି, ମୁଁ ବଦଳିଛି, ଆଉ ମୋ ସ୍କୁଲ ବି। ଆମ ଦିନର ସ୍କୁଲ ପ୍ରାଙ୍ଗଣ ଆଉ ମାଟି ହୋଇନାହିଁ, ପକ୍କା ହୋଇଛି। ବିଦ୍ୟାଳୟରେ ଉତ୍ତମ ପରିବେଶ ପାଇଁ ସୁନ୍ଦର ବଗିଚା। ଏ ବଗିଚାର ସେଇ ଟ୍ରାକ୍ ଯେଉଁଠି ପ୍ରତିବର୍ଷ January 26, August 15 ପ୍ୟାରେଡ୍ ହୁଏ, ଏ ଟ୍ରାକ୍ ବି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଆଉ ଏ ସାଇକେଲ ଷ୍ଟାଣ୍ଡ ନୂଆ କରି ନିର୍ମାଣ କରାଯାଇଛି, ପିଲାମାନଙ୍କ ସାଇକେଲ ଆଉ ଖରା ବର୍ଷାରେ ନଷ୍ଟ ହେବନି। ଦିନେ ଏ ସିଡ଼ି ପୂରାପୂରି ମୁକୁଳା ଥିଲା, ଆଜି ଏ ସିଡ଼ିରେ ଟାଇଲ୍ ପଡ଼ିଛି। ପିଲାଙ୍କ ସୁରକ୍ଷା ପାଇଁ ଗ୍ରିଲ୍ ଦିଆହୋଇଛି, ଆଉ ସିଡ଼ି ଉପରେ ଛାତ ବି ନିର୍ମାଣ କରାଯାଇଛି। ସତରେ କେତେ କ'ଣ ବଦଳି ଯାଇଛି, ଆଉ ଜାଣନ୍ତି ଏସବୁ କାହା ପାଇଁ ସମ୍ଭବ ହୋଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମହତ୍ୱାକାଂକ୍ଷୀ ପରିକଳ୍ପନା ମୋ ସ୍କୁଲ ପାଇଁ। ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ, ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ। ପୂର୍ବତନ ଛାତ୍ରଛାତ୍ରୀଙ୍କୁ ନେଇ ମୋ ସ୍କୁଲ ଅଭିଯାନ ଆଜି ଉତ୍କଳ ୟୁନିଭର୍ସିଟି ହାଇସ୍କୁଲର ବିକାଶରେ ଯୋଡ଼ିଛି ନୂଆ ଅଧ୍ୟାୟ। ଶ୍ରେଣୀଗୃହର ଚଟାଣ ପକା ହୋଇଛି, ଡୁଆଲ୍ ଡେସ୍କ ପଡ଼ିଛି, ଶ୍ରେଣୀଗୃହ ବାରଣ୍ଡାରେ ପିଲାଙ୍କ ସୁରକ୍ଷା ପାଇଁ ଗ୍ରିଲ୍ ଲାଗିଛି, ସ୍କୁଲରେ ICT ଲ୍ୟାବ୍ ହୋଇଛି, ବିଜ୍ଞାନଗାରର ନବୀକରଣ କରାଯାଇଛି। ବିଜ୍ଞାନ ଓ ଗବେଷଣା ପ୍ରତି ପିଲାମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ବିଭିନ୍ନ ମଡେଲ ଓ ପରୀକ୍ଷଣ ସୁବିଧା ଏଠାରେ ଉପଲବ୍ଧ ଅଛି। ପାଠଗାରରେ ପିଲାମାନଙ୍କ ପୁସ୍ତକ ରଖିବା ପାଇଁ ନୂଆ ଆଲମିରା, ଥାକ ସହ ପଢ଼ିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ମଧ୍ୟ କରାଯାଇଛି, ଯାହାକୁ ଆମେ ଷ୍ଟଡି ରୁମ୍ କହୁଛୁ। ଏଠି ସ୍ମାର୍ଟ କ୍ଲାସ୍ ରୁମ୍ ବି ଅଛି। ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ କରି ଡିଜିଟାଲ ପାଠ୍ୟକ୍ରମ ସୁବିଧା କରାଯାଇଛି। ଏସବୁ ପାଇଁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ହିଁ ସହଯୋଗର ହାତ ବଢ଼ାଇଛନ୍ତି। ପଢ଼ିଲେ ଯେଉଁଠି ଅ, ସେ ଡାକୁଛି ମୋତେ ଆ ଆ। ବୃଦ୍ଧାବସ୍ଥାରୁ ଯୌବନକୁ ଫେରାଇ ଆଣିବା ପାଇଁ ଆମର ଆଲୁମ୍ନି ଆସୋସିଏସନ୍ ଯେଉଁ ପ୍ରଚେଷ୍ଟା, ଆପଣମାନେ ଦେଖିପାରୁଥିବେ ଗତ ବର୍ଷ ସ୍କୁଲର ଅବସ୍ଥା କ'ଣ ଥିଲା, ଏ ବର୍ଷ ଆମେ କେଉଁ ଅବସ୍ଥାରେ ପହଞ୍ଚିଛେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍। ଆମର ଏ ପ୍ରଚେଷ୍ଟା ଜାରି ରହିବ, ଆହୁରି ବହୁତ କାମ ଆଗକୁ ବାକି ଅଛି। ଆଜି ସ୍କୁଲର ଅନେକ ଛାତ୍ରଛାତ୍ରୀ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ। ଗୁଣାତ୍ମକ ଶିକ୍ଷା ସହ ଭିତ୍ତିଭୂମିର ବିକାଶ ପାଇଁ ସେମାନେ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଯେମିତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ବାଗ୍ଚି। ପ୍ରଥମ କଥା ଆମକୁ ମନକୁ ଆଣିବାକୁ ପଡ଼ିବ ଯେ ମୁଁ କିଛି ଦେବାକୁ ଆସିଛି ନାହିଁ, ମୁଁ ଫେରାଇବାକୁ ଆସିଛି। ମୋ ପାଖରେ ଦେବା ଭଳିଆ କିଛି ନାହିଁ। ମୋ ସ୍କୁଲ ଅଭିଯାନ ଦ୍ୱାରା ଆଜି କେତେ କ'ଣ ବଦଳି ଯାଇଛି, ଏମିତିକି ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ଓ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇ ସାନିଟାରୀ ନାପକିନ୍ କିଓସ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିଭଳି କମନ୍ ରୁମ୍କୁ ସଂଲଗ୍ନ କରି ନୂତନ ଶୌଚାଳୟ ଓ ବେସିନ୍ ମଧ୍ୟ ଲଗାଯାଇଛି। ଛାତ୍ରଛାତ୍ରୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପ୍ୟୁରିଫାୟର ଲାଗିଛି। ଏଥିସହ ହାତ ଧୋଇବା ପାଇଁ ପାଣି ଘରେ ଟ୍ୟାପ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
ছাত্রছাত্রীমানক পাই বিদ্যালয়ের শৈক্ষিক বাতাবরণ শিক্ষার মানবৃদ্ধি দিগরে মো স্কুল অভিযান মহত্বপূর্ণ ভূমিকা তুলাউছি। উভয় বিদ্যালয় ও ছাত্রছাত্রীঙ্ক উন্নতি পাই শিক্ষক শিক্ষয়িত্রী উৎসর্গীকৃত কার্য করি আসুছন্তি। বিদ্যালয় ও পুরাতন ছাত্রছাত্রীঙ্ক মধ্যে সংযোগ স্থাপন, সমন্বয় রক্ষা এবং এই সম্পর্ককে আহুরি মজবুত করিবার গুরু দায়িত্ব সেমানে আজি নিজ হাতকু নেইছন্তি। যে স্কুলে সব ভিত্তিভূমির অভাব লা যেটি পাঠপড়ার বহু কিছু অভাব রাখা সে সবু আমার কেবল এই মো স্কুল অভিযান যোগ পূরণ হয়ে পারিছি। মু আশা করুছি এইভাবে ভাবে পুরাতন ছাত্রছাত্রী মানে যোড়ি হয়ে রহবে এবং বর্তমান যে পিলা মানে ছাত্রছাত্রী মানে পড়ুছেন সেমানকর মধ্য ভবিষ্যতের যোগদান রহব। বিদ্যালয় মানুষ তৈরি কারখানা, এ কারখানা গড়ে কোমলমতি শিশুঙ্ক ব্যক্তিত্ব, গড়ে ভবিষ্যৎ, গঠন করে সুস্থ সমাজ, শিখায় জীবনর মূল্যবোধ। আও মো স্কুল অভিযান সেই বিদ্যালয় ভিত্তিভূমিকে আহুরি মজবুত করা ক্ষেত্রে এক আন্দোলনরে পরিণত হয়েছে। শিখেই থিলা অ, এবে ডাকুছি আ, সে কে জানন্তি। More school.